ଶଳା ତୋର ଏଇ କଥା ପାଇଁ ଆଜି ମାନେ ମାଇ କୁତିଟିଏ ବି ପଟେ ପାଇଲେନି। ଆବେ ଝଗଡା ନ କରିକି କିଛି ଗୋଟେ କର, ନହେଲେ ମାଲଟା ପଳେଇବ। ମୁଁ କଣ ଶୁଣିନି ସେ ଝିଅ ହିନ୍ଦୀ ଆଉ ଇଂଲିଶ କହୁଛି। ଆବେ ତାହେଲେ ସେ ମାଲଟା ମୋର ଆଉ। ଆବେ କେମିତି ତୋର? ଆବେ ମୁଁ ବା ଇଂଲିଶ ଟିକେ ଟିକେ ଶିଖିଛି। କହନି କହନି କଣ କଣ ଶିଖିଛୁ? ହ୍ୟାଲୋ, ହାଇ, କଲ୍ ମି, ରିପ୍ଲେ ମି, ବାଏ ବାଏ, ଆଇ ଲଭ୍ ୟୁ। ଆବେ ଏଇ ତୋଟାରେ ତ ମୁଁ ଭଲ ଇଂଲିଶ ଶିଖିଛି। କଣ କଣ? I am follow me, follow me, I am going, I am back, help me, enemy spotted. ବାଲଟା କଣ କହିବେ? ତମ ମାନଙ୍କ ଠାରୁ ତ ଭଲ ମୁଁ ଶିଖିଛି। କଣ ଦେଖିଆ କଣ ବାଳ ଶିଖିଛୁ? କମନ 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 ଯାଅ କମନ କମନ। ଆରେ ତୁ ଶଳା ଇଂଲିଶ କହୁଛୁ ନା ଅଲଗା କୋଉ ସାଇଡ୍ କି ପଳେଇ ଯାଇଛୁ? ତମେ ଶଳା ସାଇଡ୍ କି ଯା କି ଆଉ କୋଉଠିକି ଯା, ସେଇଠି ଦେଖା ହବ ସିଏ କାହାର। ହେ ମୋ ବାଳ ଅଛି, ଗାଧେଇବା। ଦିନ 4ଟା ବେଳେ ସିଏ ଶଳା ନାଳୁଆଙ୍କ ସହିତ ଗଲେ ସେ ଝିଅ ଜମା ପଟିବନି। ଶଳା ମତେ ଏକା ଯିବାକୁ ପଡିବ।